ଝିଅ ମାନେ କେଉଁଭଳି ପୁଅଙ୍କ ସହ ସେକ୍ସ କରିବାକୁ ଅଧିକ ପସନ୍ଦ କରନ୍ତି। ପୁଣି ଥରେ ଝିଅ ମାନେ କେଉଁଭଳି ପୁଅଙ୍କ ସହ ସେକ୍ସ କରିବାକୁ ଅଧିକ ପସନ୍ଦ କରନ୍ତି। ତେବେ ଉତ୍ତରଟି ହେଲା ସୁନ୍ଦର ପୁଅଙ୍କ ସହ। କେଉଁ ଝିଅଙ୍କ ସହ ସେକ୍ସ କରିବା ସବୁ ପୁଅଙ୍କ ଗୋଟିଏ ଇଚ୍ଛା ଥାଏ। ପୁଣି ଥରେ କେଉଁ ଝିଅଙ୍କ ସହ ସେକ୍ସ କରିବା ସବୁ ପୁଅଙ୍କ ଗୋଟିଏ ଇଚ୍ଛା ଥାଏ। ତେବେ ଉତ୍ତରଟି ହେଲା କୁଆଁରୀ ଝିଅ। କେଉଁ ଜିନିଷ ଝିଅମାନେ ହାତରେ ଧରି ପାଟିରେ ପୁରେଇ ଚୁଚୁମି ଚୁଚୁମି ଖାଆନ୍ତି। ପୁଣି ଥରେ କେଉଁ ଜିନିଷ ଝିଅମାନେ ହାତରେ ଧରି ପାଟିରେ ପୁରେଇ ଚୁଚୁମି ଚୁଚୁମି ଖାଆନ୍ତି। ତେବେ ଉତ୍ତରଟି ହେଲା ଆଇସ୍କ୍ରିମ୍। କେତେ ସମୟ ପର୍ଯ୍ୟନ୍ତ ସେକ୍ସ କଲେ ଝିଅମାନେ ସନ୍ତୁଷ୍ଟ ହୁଅନ୍ତି? ପୁଣି ଥରେ କେତେ ସମୟ ପର୍ଯ୍ୟନ୍ତ ସେକ୍ସ କଲେ ଝିଅମାନେ ସନ୍ତୁଷ୍ଟ ହୁଅନ୍ତି? ତେବେ ଉତ୍ତରଟି ହେଲା 20-30 ମିନିଟ୍। ସମ୍ଭୋଗ କଲେ ଝିଅମାନଙ୍କ ସ୍ତନ ବଢ଼ିଥାଏ କି? ପୁଣି ଥରେ ସମ୍ଭୋଗ କଲେ ଝିଅମାନଙ୍କ ସ୍ତନ ବଢ଼ିଥାଏ କି? ତେବେ ଉତ୍ତରଟି ହେଲା ହଁ। ସେକ୍ସ ଆଗରୁ କ'ଣ କଲେ ପୁଅଙ୍କ ଲିଙ୍ଗ ଲୁହା ଭଳି ଟାଣ ହୋଇଥାଏ? ପୁଣି ଥରେ ସେକ୍ସ ଆଗରୁ କ'ଣ କଲେ ପୁଅଙ୍କ ଲିଙ୍ଗ ଲୁହା ଭଳି ଟାଣ ହୋଇଥାଏ? ତେବେ ଉତ୍ତରଟି ହେଲା ଫୋର୍ପ୍ଲେ। ରାତିରେ ବ୍ରା ପିନ୍ଧିଲେ ବ୍ରେଷ୍ଟ କ୍ୟାନ୍ସର ହୁଏ କି? ପୁଣି ଥରେ ରାତିରେ ବ୍ରା ପିନ୍ଧିଲେ ବ୍ରେଷ୍ଟ କ୍ୟାନ୍ସର ହୁଏ କି? ତେବେ ଉତ୍ତରଟି ହେଲା ନା। ସମ୍ଭୋଗ କରିସାରିବା ପରେ ଝିଅମାନଙ୍କୁ କ'ଣ ଖାଇବାକୁ ଦେବା ଉଚିତ? ପୁଣି ଥରେ ସମ୍ଭୋଗ କରିସାରିବା ପରେ ଝିଅମାନଙ୍କୁ କ'ଣ ଖାଇବାକୁ ଦେବା ଉଚିତ? ତେବେ ଉତ୍ତରଟି ହେଲା ସ୍ୱାଦିଷ୍ଟ ଫଳ। ସେଇଟା କେଉଁ ଜିନିଷ ଯାହାକୁ ସବୁ ଲୋକ ଅନ୍ଧାର ହେଲା ପରେ ହିଁ କରିଥାନ୍ତି? ପୁଣି ଥରେ ସେଇଟା କେଉଁ ଜିନିଷ ଯାହାକୁ ସବୁ ଲୋକ ଅନ୍ଧାର ହେଲା ପରେ ହିଁ କରିଥାନ୍ତି? ତେବେ ଉତ୍ତରଟି ହେଲା ଆଲୋକ। ଗୋରାରୁ ଗୋରା ଝିଅମାନଙ୍କର ମଧ୍ୟ କେଉଁ ଜିନିଷଟି କଳା ହୋଇଥାଏ? ପୁଣି ଥରେ ଗୋରାରୁ ଗୋରା ଝିଅମାନଙ୍କର ମଧ୍ୟ କେଉଁ ଜିନିଷଟି କଳା ହୋଇଥାଏ? ତେବେ ଉତ୍ତରଟି ହେଲା ଛାଇ। କେଉଁ ପୋଜିସନରେ ସମ୍ଭୋଗ କରିବା ଦ୍ୱାରା ପ୍ରଥମ ଥର ପାଇଁ ରକ୍ତ ବାହାରିଥାଏ? ପୁଣି ଥରେ କେଉଁ ପୋଜିସନରେ ସମ୍ଭୋଗ କରିବା ଦ୍ୱାରା ପ୍ରଥମ ଥର ପାଇଁ ରକ୍ତ ବାହାରିଥାଏ? ତେବେ ଉତ୍ତରଟି ହେଲା ଫାଷ୍ଟ ପୋଜିସନ। ସେଇଟା କେଉଁ ଜିନିଷ ଯାହାକୁ ଗୋଟିଏ ମହିଳା ସମସ୍ତଙ୍କୁ ଦେଇଥାଏ କିନ୍ତୁ ନିଜ ସ୍ୱାମୀଙ୍କୁ ଦେଇନଥାଏ? ପୁଣି ଥରେ ସେଇଟା କେଉଁ ଜିନିଷ ଯାହାକୁ ଗୋଟିଏ ମହିଳା ସମସ୍ତଙ୍କୁ ଦେଇଥାଏ କିନ୍ତୁ ନିଜ ସ୍ୱାମୀଙ୍କୁ ଦେଇନଥାଏ? ତେବେ ଉତ୍ତରଟି ହେଲା ରାକ୍ଷୀ। କେଉଁ ଦେଶର ଲୋକ କମ୍ ସମ୍ଭୋଗ କରିଥାନ୍ତି? ପୁଣି ଥରେ କେଉଁ ଦେଶର ଲୋକ କମ୍ ସମ୍ଭୋଗ କରିଥାନ୍ତି? ତେବେ ଉତ୍ତରଟି ହେଲା ଚୀନ ଦେଶର ଲୋକ। ସମ୍ଭୋଗ ସମୟରେ ଝିଅମାନଙ୍କର କେଉଁ ଅଙ୍ଗ ଲାଲ ପଡ଼ିଯାଏ? ପୁଣି ଥରେ ସମ୍ଭୋଗ ସମୟରେ ଝିଅମାନଙ୍କର କେଉଁ ଅଙ୍ଗ ଲାଲ ପଡ଼ିଯାଏ? ତେବେ ଉତ୍ତରଟି ହେଲା ଯୋନିର ଉପର ଅଂଶ। ମହିଳାମାନେ ସମ୍ଭୋଗ କରିବା ପାଇଁ କାହିଁକି ମନା କରିଦିଅନ୍ତି? ପୁଣି ଥରେ ମହିଳାମାନେ ସମ୍ଭୋଗ କରିବା ପାଇଁ କାହିଁକି ମନା କରିଦିଅନ୍ତି? ତେବେ ଉତ୍ତରଟି ହେଲା ଲାଜରେ ମନା କରିଦିଅନ୍ତି। କେଉଁ ପ୍ରକାରର ଝିଅମାନେ ପୁଅଙ୍କ ଉପରେ ବସି ସମ୍ଭୋଗ କରିଥାନ୍ତି? ପୁଣି ଥରେ କେଉଁ ପ୍ରକାରର ଝିଅମାନେ ପୁଅଙ୍କ ଉପରେ ବସି ସମ୍ଭୋଗ କରିଥାନ୍ତି? ତେବେ ଉତ୍ତରଟି ହେଲା ପତଳା ଝିଅମାନେ। ସମ୍ଭୋଗ ସମୟରେ ସ୍ତନ ବ୍ୟତୀତ ଆଉ କେଉଁ ଅଙ୍ଗକୁ ଦବାଇଲେ ଅଧିକ ମଜା ଆସେ? ପୁଣି ଥରେ ସମ୍ଭୋଗ ସମୟରେ ସ୍ତନ ବ୍ୟତୀତ ଆଉ କେଉଁ ଅଙ୍ଗକୁ ଦବାଇଲେ ଅଧିକ ମଜା ଆସେ?
तेबे उत्तरटी हला तांकर नितंब को केउ देशर झियो माने दिनरे भी संभव करितांती पुणि थरे केउ देशर झियो माने दिनरे भी संभव करितांती तेबे उत्तरटी हला दक्षिण आफ्रिका देशर झियो माने केउतले लगई कि संभव कले झियो राति सारा सेक्स करिवो पुणि थरे क्यों तेल लगे कि संभव कले झी राति सारा सेक्स करिवो तेबे उत्तरटी हला सोरिष तेल क्यों देशर झियो माने पुओ मानकु बलात्कार करंती पुणि थरे क्यों देशर झियो माने पुओ मानकु बलात्कार करंती तेबे उत्तरटी हला साउथ आफ्रिका झियो माने सेक्स कर सारिया परे परिश्रा काहेकि करंती पुणि थरे झियो माने सेक्स कर सारिया परे परिश्रा काहेकि करंती तेबे उत्तरटी हला स्पर्म बाहरी जीवा लागे कहार अधिक वीर्य बाहरी थाए पुअर ना झियर पुणि थरे कहार अधिक वीर्य बाहरी थाए पुअर ना झियर तेबे उत्तरटी हला पुअर लिंग को मुहरे धरिले अधिक मजा कहा को आसी थाए पुणि थरे लिंग को मुहरे धरिले अधिक मजा कहा को आसी थाए तेबे उत्तरटी हला झियो मानकु संभोग करिया समय रे प्रथमे किए थकी पड़े पुणि थरे संभोग करिया समय रे प्रथमे किए थकी पड़े तेबे उत्तरटी हला पुओ कुआरी झियो माने प्रथम थर संभव कले रक्त काहेकि बाहरी थाए पुणि थरे कुआरी झियो माने प्रथम थर संभव कले रक्त काहेकि बाहरी थाए तेबे उत्तरटी हला सिल फाटिबा कारणरो महिला मानकर केंगरे छेप लगाइ देले से संभव करिया पई पागल होइ जिबे पुणि थरे महिला मानकर केंगरे छेप लगाइ देले से संभव करिया पई पागल होइ जिबे तेबे उत्तरटी हला पेटर नाभिरे चौठी रातिरे केउ झियो मानकर रक्त बाहरी नथाए पुणि थरे चौठी रातिरे केउ झियो मानकर रक्त बाहरी नथाए तेबे उत्तरटी हला विवाह पूर्वरु संभव करथिबा झियो मानकर झियो मानक सांगरे केमिति संभव कले मजा लागिबो पुणि थरे झियो मानक सांगरे केमिति संभव कले मजा लागिबो तेबे उत्तरटी हला दुई गोड़ टेकिकी विवाह आगरु संभव करथिबा झियंकर केउ अंग बेसी कला पड़ी थाए पुणि थरे विवाह आगरु संभव करथिबा झियंकर केउ अंग बेसी कला पड़ी थाए तेबे उत्तरटी हला निप्पल केउ बयसर महिला पूरा नंगला होइके संभव करंती पुणि थरे केउ बयसर महिला पूरा नंगला होइके संभव करंती तेबे उत्तरटी हला 22 रु 28 वर्ष बयसर महिला।